ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଶାଢ଼ୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ ହି ସୁନ୍ଦର ସୁନ୍ଦର ସବୁ ଟିପ୍ସ ଗୁଡ଼ାକ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ ହୁଏତ ଆଗରୁ ଜମା ବି ଜାଣିନଥିବେ। ଆଉ ଏମିତି ଟିପ୍ସ ଅଛି ଯେଉଁଟାକି ଆପଣମାନଙ୍କର ବହୁତ ଦିନ ଟେନସନକୁ, ମାନେ ବର୍ଷ ବର୍ଷ ଟେନସନକୁ ଦୂର କରିଦେବ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓ, ମାନେ ଟିପ୍ସ ଆଡ଼କୁ। ଦେଖିବା କ'ଣ ଅଛି ସବୁ ଟିପ୍ସ ଗୁଡ଼ାକ। ଆଉ ସେଗୁଡ଼ାକ ଯଦି ଆପଣମାନଙ୍କୁ ସାଟିସ୍ଫାଏଡ଼୍ ଲାଗେ, ତାହେଲେ ନିହାତି ଅନ୍ୟମାନଙ୍କ ସହିତ ସେୟାର କରିନେବେ, ଯାହାଫଳରେ ସେମାନେ ବି ଦେଖିକିନା କିଛି ଉପକୃତ ହେଇଯାଆନ୍ତୁ। କାହିଁକିନା ଆପଣମାନେ ତ ସବୁଦିନ ଦେଖୁଛନ୍ତି ଆଉ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଗୋଟେ ଆମର ଜୁଏଲାରୀ ଉପରେ। ତ ଆର୍ଟିଫିସିଆଲ୍ ଜୁଏଲାରୀ ତ ଆପଣମାନେ ବହୁତ ସାରା ଲଗାଉଥିବେ। ଗୋଟେ ଗୋଟେ ଜୁଏଲାରୀ କ'ଣ ହୁଏ ନା, କଲର୍ ଫେଡ଼୍ ହେଇଯାଏ। ମନେ କରନ୍ତୁ ଆପଣଙ୍କର ବ୍ଲାକ୍ ଅଛି, ରେଡ଼୍ ଅଛି, ଗ୍ରୀନ୍ ଅଛି, ଏଇ ଟାଇପ୍ର ଯଦି କିଛି ସେଥିରେ ମାଳି ଲାଗିଥାଏ, ତ ଯଦି ଫେଡ଼୍ ହେଇଯାଏ, ଆମକୁ ଆଉ ଲଗାଇବା ପାଇଁ ଜମା ବି ଭଲ ଲାଗେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ମେଲ୍ଟ ପେଣ୍ଟକୁ ୟା ଜାଗାରେ ବ୍ୟବହାର କରିପାରିବେ। ଆମେ ତ ମାଳିଟା ଚେଞ୍ଜ କରିପାରିବାନି। ତ ଦେଖନ୍ତୁ, ଏଠି ମୋର ରେଡ଼୍ ଅଛି, ଗ୍ରୀନ୍ ଅଛି ଆଉ ମଝିଟା ଗୋଟେ ବ୍ଲାକ୍ ଥିଲା ଯେ ସେଟା ହ୍ୱାଇଟ୍ ହେଇଯାଇଛି। ତ ଏଠି ମୁଁ ବ୍ଲାକ୍ କଲର୍ର ପୁରା ନେଲ୍ ପଲିସ୍ ନେଇଯାଉଛି ଆଉ ତାକୁ ନେଇକିନା କ'ଣ କରୁଛି ନା, ମୋର ଯେଉଁଟା ହ୍ୱାଇଟ୍ ହେଇଯାଇଛି, ତ ସେଥିରେ ଲଗେଇବି। ଦେଖିବେ, କିଛି ବି ଜଣାପଡ଼ିବନି। ଆପଣମାନଙ୍କର ପୁରା ଆରାମସେ ଯେମିତି ନୂଆ କିଣିଲା ବେଳେ ହେଇଥିଲା, ପୁରା ସେମିତି ହେଇଯିବ। ତ ଗ୍ରୀନ୍ ହଉ, ରେଡ଼୍ ହଉ, ବ୍ଲାକ୍ ହଉ କି ଅଲଗା କିଛି କଲର୍ ହଉ, ଆପଣମାନେ ଏଇସବୁ ଜିନିଷ କଲର୍ କରିବା ପାଇଁ ନେଲ୍ ପଲିସ୍କୁ ୟୁଜ୍ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ଗୋଟେ ଭଲ ବେନିଫିଟ୍ ଦେଇଥିବ ବୋଲି। କାହିଁକିନା ଏଇ ଜିନିଷ ଗୁଡ଼ାକ ଆମେ ଛୋଟ ଛୋଟ ହେଲେ ବି ବହୁତ ଦାମ ଦେଇକିନା କିଣିଥାଉ ଆଉ ତାକୁ ଯଦି କିଛି ଦିନ ଲଗେଇକି ଆମେ ତାକୁ ରଖିଦେଇଥାଉ, ତାହେଲେ ଆମର ପଇସା ବି ଲସ୍ ହେଇଥାଏ। ତ ଏଇ ଟାଇପ୍ର ଆପଣମାନେ ତାକୁ ରିପେୟାରିଂ କରିକି ଲଗେଇ ପାରିବେ। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ହ୍ୟାଙ୍ଗର ମୁଁ ନେଇଛି। ଆଉ ହ୍ୟାଙ୍ଗରରେ ସବୁବେଳେ ଆପଣମାନେ ଯଦି ଓଜନଦାର ଶାଢ଼ୀ କିଛି ଟଙ୍ଗଉଛନ୍ତି, ଆପଣମାନଙ୍କର କବର୍ଡ଼ ହଉ କି ଗଡ଼ରେଜରେ ହଉ, ସେଇଟା କ'ଣ ହୁଏ ନା, ହ୍ୟାଙ୍ଗରଟା ଆପଣମାନଙ୍କର ବଙ୍କା ହେଇଯିବା ସହିତ ଶାଢ଼ୀଟା ବାରମ୍ବାର ଖସି ଯାଇଥାଏ, ଯାହାଫଳରେ ଆପଣମାନଙ୍କର ଜିନିଷ, ମାନେ ଶାଢ଼ୀ ଗୁଡ଼ାକ ଆଉ ଅର୍ଗାନାଇଜ୍ ହେଇକି ରହେନି, ଯେଉଁଟା ଆପଣମାନଙ୍କୁ ଜମା ବି ଭଲ ଦେଖାଯାଏନି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ତ ଆପଣମାନେ କ'ଣ କରିବେ ନା, ଯେତେ ବି ଓଜନଦାର ଶାଢ଼ୀ ହେଉ ନା କାହିଁକି, ତାକୁ ଭଲସେ ଆଗ ଫୋଲ୍ଡ କରିନେବେ ଆଉ ତାକୁ ହାଙ୍ଗରରେ ଆପଣମାନେ ଲଗେଇ ନେବେ। ଲଗେଇ ସାରିଲା ପରେ ଦୁଇଟା କ୍ଲଥ୍ କ୍ଲିପ୍ ଆଣିକିନା ହାଙ୍ଗର ସହିତ ମିଶେଇକିନା ଆପଣମାନେ ଶାଢ଼ୀକୁ ପୁରା ଚାପିଦେବେ, ଯାହାଫଳରେ ଆପଣମାନଙ୍କ ଶାଢ଼ୀ ପୁରା ଚିପିକିନା, ମାନେ ଚାପି ହେଇକି ଏମିତି ରହିଲା ଆଉ ଜମା ବି ଏପଟ ସେପଟ ଖସିବନି। କାହିଁକିନା ନହେଲେ ଯେଉଁ ପଟା ହେଭି ୱାର୍କ ଆପଣମାନଙ୍କର ହେଇଥାଏ, ସେପଟା ଖସି ଯାଇଥାଏ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରଖିବେ। ଦେଖିବେ, ଆପଣମାନଙ୍କର ଶାଢ଼ୀ ଜମା ବି ଏପଟ ସେପଟ ହେବନି, ଆପଣମାନେ ଯେତେ ଶାଢ଼ୀ ରଖନ୍ତୁ, ଯେତେ ଦିନ ବି ରଖନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ମଟର ଉପରେ। ତ ମଟର ସମସ୍ତଙ୍କ ଘରେ ଥାଏ। ମଟର ହଉ, ମାନେ ଚାଉଳ ହଉ, ଗହମ ହଉ, ବିରି ହଉ କି ବଡ଼ ବୁଟ ହଉ, ଏଇ ଟାଇପ୍ର ସବୁ ଡାଲି ଜାତୀୟ ଜିନିଷ ବି ଥାଏ, ଯେଉଁଗୁଡ଼ାକ ଜଲ୍ଦି ଜଲ୍ଦି ପୋକ ଲାଗିଯାଆନ୍ତି, ଖାସ କରି ବର୍ଷା ଦିନରେ, ଯେହେତୁ ଖରା ନ ହେଇଥାଏ ଠିକ୍ସେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି, ଯାହାଫଳରେ ଆପଣମାନଙ୍କର ମଟର ଗୁଡ଼ାକୁ ଆପଣମାନେ ଭଲ ରଖିପାରିବେ ବହୁତ ଦିନ ଯାଏଁ ଷ୍ଟୋର୍ କରିକିନା। ତ ଆପଣମାନେ କ'ଣ କରିବେ ନା, ସେଥିରେ କିଛି ତେଜପତ୍ରକୁ ନେଇଯିବେ। ଆପଣମାନେ ତ ତେଜପତ୍ର ଘରେ ନିହାତି ଭାବରେ ଥିବ। ଯେତେ ପ୍ରକାର ଗୋଟା ଗରମ ମସଲା ଅଛି ଆମର, ଡାଲଚିନି ହଉ, ଅଳେଇଚ ଯେଉଁଟା ବଡ଼ ବଡ଼ ଆସେ ସେଗୁଡ଼ାକ ହଉ, ତ ତେଜପତ୍ର ହଉ, ତ ଏଇସବୁ ଜିନିଷ ଯଦି ପକେଇକି ଆପଣମାନେ ଡାଲି ଜାତୀୟ ଜିନିଷ ହଉ କି ଚାଉଳ ହଉ, ଯାହା ବି ଯେଉଁଥିରେ ରଖୁଛନ୍ତି, ତାହେଲେ ଆପଣମାନଙ୍କ ଜିନିଷ ଜମା ବି ନଷ୍ଟ ହେବନି, ବହୁତ ଦିନ ଷ୍ଟୋର୍ ହେଇକି ରହିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ସବୁଠୁ ୟୁନିକ୍ ଟିପ୍ସକୁ। ଆମେ କାହିଁକି କଣ୍ଟା ବାଡ଼େଇବା ଆମର ପିଆଜରେ? ତ ପିଆଜ ତ ନର୍ମାଲି ଆପଣମାନେ ଖାଆନ୍ତି ଆଉ କଣ୍ଟାଟାକୁ ତ ଆପଣମାନେ କାନ୍ଥରେ ବାଡ଼େଇଥାନ୍ତି କିଛି ଜିନିଷ ହ୍ୟାଙ୍ଗ କରିବା ପାଇଁ। ତ କିନ୍ତୁ ଏଥିରେ କ'ଣ ପାଇଁ ଆମେ ବାଡ଼େଇବା? ତ ଚାଲନ୍ତୁ ଏବେ ଦେଖିବା। ମୁଁ ଏବେ କଣ୍ଟାଟାକୁ ଫୁଟେଇ ନେଉଛି, ଆରାମସେ ହେଇଯାଉଛି। ଯେହେତୁ ଏତେ ବଡ଼ ପିଆଜଟା ଆମର ଥାଏ, ତାକୁ ଟିକେ ଆରାମସେ ଆପଣମାନେ ଦେଖିକିନା କରିବେ। ଆଉ କଣ୍ଟାଟାକୁ ମନେ ରଖନ୍ତୁ, ବହୁତ ଭଲସେ କ୍ଲିନ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ହୋଲ୍ କରିନେବେ ଆଉ ପିଆଜର ଚୋପା ଥିବା ଦରକାର। ପିଆଜର ଚୋପା ଜମା ବି ଛଡ଼େଇବେନି। ତ ଏଟାକୁ କ'ଣ କରିବେ ନା, ୟା ପରେ ଛୁଞ୍ଚି ଆଉ ସୂତା ସାହାଯ୍ୟରେ ଏଥିରେ ଭର୍ତ୍ତି କରିକିନା ସୂତା ଦ୍ୱାରା ଆକୁ ହ୍ୟାଙ୍ଗ କରିନେବେ। ତ ଯେମିତି କିଛି ଜିନିଷ ଆପଣମାନେ ଝୁଲାନ୍ତି। ଯଦି ଆପଣମାନେ କହିବେ ଯେ ଆମେ ଛୁଞ୍ଚିରେ କରିଦେଇଥାନ୍ତୁ, ଛୁଞ୍ଚିଟା ହୁଏତ ବଙ୍କା ହେଇଯାଇଥାନ୍ତା। କିନ୍ତୁ ଆପଣମାନେ ଯଦି ଏମିତି କଣ୍ଟା ଦ୍ୱାରା ଏଟାକୁ ହୋଲ୍ କରୁଛନ୍ତି, ତାହେଲେ ଏଟା ଆରାମସେ ହେଇଯାଉଛି। ଆଉ ଛୁଞ୍ଚିଟା ବାସ୍ ଖାଲି ଭର୍ତ୍ତି, ମାନେ ଯେମିତି ସୂତାଟା ଭର୍ତ୍ତି ହେବ, ସେଇ ଟାଇପ୍ର ଏମିତି ଆପଣମାନେ ଭର୍ତ୍ତି କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ହୋଲ୍ କରି ନେଇଛି। ତ ଦେଖନ୍ତୁ, ମୁଁ ଯେମିତି ସୂତା ଦ୍ୱାରା ହ୍ୟାଙ୍ଗ କରିଛି, ଆପଣମାନେ ସେମିତି ହ୍ୟାଙ୍ଗ କରିକି ଗଣ୍ଠି ପକାଇ ନେବେ। ଆଉ ତାକୁ ଆରାମସେ କେଉଁଠି ଏଇଟା କେମିତି ୟୁଜ୍ ହେବ, ସେଇଟା ଆପଣମାନେ ଆଗକୁ ଜାଣିବେ। ତ ତା ପୂର୍ବରୁ ଲେଖି ରଖନ୍ତୁ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇ ଟାଇପ୍ର ହୋଲ୍, ମାନେ ହୋଲ୍ କରିକିନା ମୁଁ ସୂତାକୁ ଭର୍ତ୍ତି କରିନେଲି ଆଉ ତାକୁ ଏମିତି ଗଣ୍ଠି ପକାଇ ଦେଇଛି। ଏଇଟା ହ୍ୟାଙ୍ଗ କରିବେ। ତ ଯେଉଁଠି ଦେଖିବେ ଆପଣମାନଙ୍କର ବହୁତ ସାରା ଝିଟିପିଟି ହେଉଛି, ତ ସେଠି ଆପଣମାନେ ହ୍ୟାଙ୍ଗ କରିବେ। ଏଇଟା ନିହାତି ମାସ 2 ମାସ ଚାଲିଯିବ, କାହିଁକିନା ଆମେ ପିଆଜର ଚୋପା ଛଡ଼େଇନେ, ଖାଲି ହୋଲ୍ କରିଛେ। ଏ ହୋଲ୍ ଯେଉଁ ହେଇଛି ପିଆଜର, ସେଥିରୁ ଆସ୍ତେ ଆସ୍ତେ ତାର ଯେଉଁ ବାସ୍ନାଟା ଥାଏ, ଚାରିଆଡ଼େ ଖେଳିକିନା ରହିବ। ଖାସ୍ କରି ତ କାନ୍ଥରେ ଆପଣମାନେ ଜାଣିଥିବେ, ଝିଟିପିଟି ଲାଖିକି ରୁହନ୍ତି। ତ ଝିଟିପିଟିଠୁ ଉପଶମ ପାଇବା ପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଯଦି କାମ ଦେଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।